think that amar dabi pura ho amar dabi pura ho amar dabi pura ho dhano niyo bisho diyo dhano niyo bisho diyo amar dabi pura ho amar dabi pura ho ରହିଛି କ'ଣ ଚାଷୀଙ୍କର ଜାନୁଆରୀ ମାସ ଟୋକନ ବର୍ତ୍ତମାନ ପରଚେଜିଂ କରୁନାହାନ୍ତି, କହୁଛନ୍ତି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ କେବେ ଆସିବ? ଜାନୁଆରୀ ଯାଇକି ଆସି ମାର୍ଚ୍ଚ ମାସ ହେଲାଣି, ତେଣୁ ଆମେ ଜଣେ ମେନ୍ ସମସ୍ୟା କ'ଣ, ବର୍ତ୍ତମାନ ଟୋକନ ସିଏ ଦେଉନାହାନ୍ତି, କିନ୍ତୁ ଆମର ନେଟ୍ରେ ବାହାରି ପଡ଼ିଛି, ଅନଲାଇନ୍ରେ ଟୋକନ ଆମେ ବାହାର କରୁଛୁ, ସେମାନେ କହୁଛନ୍ତି ଆମକୁ ଟାର୍ଗେଟ୍ ଆସିଲେ ଆମେ ତୁମକୁ ଟୋକନ ଦେମୁ, ନହେଲେ ଟୋକନ ଲାପ୍ସ ହେଇଯିବ, ସେଇଥିପାଇଁ ରାସ୍ତା ଲୋକ ହେଇଛି, କେମିତି ଶୃଙ୍ଖଳିତ ହେବେ, କେମିତି କେମିତି ଧାନର ଚାଷୀମାନେ ଦେବେ, ପରଚେଜିଂ କରିବେ ଠିକ୍ ହିସାବରେ? ଆମେ ଜାଣିପାରୁନୁ, ସେ କହିଲେ ଠିକ୍ ଅଛି ଆମର ପରଚେଜିଂ ଆସିଲେ ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ସେ ୱେବସାଇଟ୍ଟାକୁ ବନ୍ଦ କରିଦେଇଛନ୍ତି, ଆମେ ଜାଣିବୁ କେମିତି? ନେରଡ଼ା ନେରଡ଼ା ସୋସାଇଟିରୁ ଆସୁଛୁ, ବହୁତ ସାହାଯ୍ୟ ଅଛନ୍ତି ବିଭିନ୍ନ ଆଡ଼େ, ଇଏ ସବୁ ବିଭିନ୍ନ ସୋସାଇଟିରୁ ଆସୁଛନ୍ତି, କେଉଁ ପର୍ଯ୍ୟନ୍ତ ଆମ ସରକାର ଆସିଲେ ଆମ ପାଖକୁ ଆମ ସହିତ ବୁଝାମଣା ହେଲେ ଆମେ ଛାଡ଼ିମୁ? ବହୁତ ଦିନ ଧରି ମୋର ଟୋକନ ଥିବାରୁ ଟୋକନ ଦେଖିଲା 7 ତାରିଖ ଥିଲା, ଦେଖିବାକୁ ବର୍ତ୍ତମାନ ଟୋକନ ବର୍ତ୍ତମାନ ମୋର କଟିଯାଇଛି, ମୁଁ ବର୍ତ୍ତମାନ ଧାନ ପକାଇ ପାରୁନାହିଁ, ବହୁ ସମସ୍ୟାରେ ମାସ ମାସ ଧରି ଆମେ ବର୍ଷ ବର୍ଷ ଧରି ଯେଉଁ ଚାଷ କରିଥିଲୁ ସେ ଚାଷକୁ ଆଣି ବର୍ତ୍ତମାନ ରାଜରାସ୍ତାରେ ପକାଇକି ବସିଛୁ, ତେଣିକି ସରକାର ତରଫରୁ ଯାହା ତାଙ୍କର ପଦକ୍ଷେପ ନେବେ। 7 ତାରିଖ ଥିଲା ଆଜ୍ଞା, ଇନଭାଲିଡ୍ ହେଇଯାଇଛି, ବର୍ତ୍ତମାନ ସେକ୍ରେଟେରୀ କହୁଛନ୍ତି ଆମ ଟାର୍ଗେଟ୍ ଦେଉନାହାନ୍ତି ଆମକୁ, ଆମ 23 ସୋସାଇଟି ଏଇ ଏବେ କାଲି ଟାର୍ଗେଟ୍ ଆସିଛି, କିନ୍ତୁ ଆମ 23 ସୋସାଇଟିକି ଟାର୍ଗେଟ୍ ଆସିନି, ତେଣୁକରି ଆମେ ମାନେ ସମସ୍ତେ ଧାନ ଆଣିକି ରାଜରାସ୍ତାରେ ବସିଛୁ। ଆଉ ଆମେ ଏଇଭଳିଆ ତଥାପି 50 ଜଣ ଚାଷୀ ଏମିତି ଦେଖିବାକୁ ଟୋକନ କଟିଯାଇ ସବୁ ଏମିତି ହେଇଛି, ହଁ ଜଣା ହେଇଛି, ବାରମ୍ବାର ଜଣା ହେଉଛି, ସେମାନେ କୌଣସି ତା ଦ୍ୱାରା ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଆମ ଧାନଟି କେମିତି ସୁରକ୍ଷିତ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରେ ବିକ୍ରି ହେଇଯାଉ, ଆଉ ଟୋକନଟି ଆମର ଯେଉଁ ମାନେ ମାନେ ଇଏ ଡିଲିଟ୍ ହେଇଛି ସେଇଟା ପୁଣି କେମିତି ରିନ୍ଇନଷ୍ଟମେଣ୍ଟ ହଉ, ନହେଲେ ଆମେ ଏମିତି ରାଜରାସ୍ତାରେ ବସିବୁ ଆଉ।